ହ୍ୟାଲୋ ପିଲେ, ଆଜି କ'ଣ ପଢ଼ିବା? Lesson 4. Lesson 4. Article. Article. ବିଭକ୍ତି ସୂଚକ ପଦ ଏ, ଏନ୍, A, N, the. D. କୋଉଠି କୋଉଠି ବସିବ ଏ ଆଉ କୋଉଠି ଏନ୍, କୋଉଠି ଦି, କୋଉଠି ବସିବ ଜାଣିବା ଆମେ। ପ୍ରଥମେ କ'ଣ? ଏ ବେବି। A baby. ଏ ବେବି ମାନେ ଗୋଟିଏ ଶିଶୁ। ଗୋଟିଏ ଶିଶୁ। ଏ ବେବି ମାନେ ବୁଝିପାରିଲ? ଗୋଟିଏ ଶିଶୁ। ଗୋଟିଏ ଶିଶୁ। ଏ ଡଗ୍। A dog. A dog ମାନେ A dog ମାନେ ଗୋଟିଏ କୁକୁର। ଗୋଟିଏ କୁକୁର। ଏ ପେନ୍। A pen. A pain ମାନେ A pen ମାନେ ଗୋଟିଏ କଲମ। ଗୋଟିଏ କଲମ। ଏ ହେନ୍। A hen. ଏ ହେନ୍ ମାନେ A hen ମାନେ ଗୋଟିଏ ମାଇ କୁକୁଡ଼ା। ଗୋଟିଏ ମାଇ କୁକୁଡ଼ା। ଏ ରାବିଟ୍। A rabbit. ଏ ରାବିଟ୍ ମାନେ A rabbit ମାନେ ଗୋଟିଏ ଠେକୁଆ। ଗୋଟିଏ ଠେକୁଆ। An egg. An N egg. An egg. ଏଠି ଏନ୍ ଲାଗିଲା କାହିଁକି ଜାଣିପାରିଲ? ସ୍ୱରବର୍ଣ୍ଣ ଅଛି ବୋଲିକି। ଏଗ୍ରେ ଇ ଅଛି ଫାଷ୍ଟ, ସ୍ୱରବର୍ଣ୍ଣ ଲାଗିଛି ବୋଲି ସେଥିପାଇଁ ଏନ୍ ଲାଗିଲା। An egg. An egg. An egg ମାନେ ଗୋଟିଏ ଅଣ୍ଡା। ଗୋଟିଏ ଅଣ୍ଡା। N orange. An orange. ଏଠି ବି ସ୍ୱରବର୍ଣ୍ଣ ଅଛି ଆମର। ସ୍ୱରବର୍ଣ୍ଣ କ'ଣ? ଏ, ଇ, I, O, you. ବୁଝିପାରିଲ? ଏଠି ବି ଓ ଅଛି ଫାଷ୍ଟ, ସେଥିପାଇଁ ଆଗରେ ଏନ୍ ଲାଗିଛି। N orange. An orange. ଗୋଟିଏ କମଳା। ଗୋଟିଏ କମଳା। ଏନ୍ ଆସ୍। An ass. N ଆସ୍ ମାନେ ଗୋଟିଏ ଗଧ। ଗଧ। N umbrella. An umbrella. N umbrella ମାନେ ଗୋଟିଏ ଛତା। ଗୋଟିଏ ଛତା। N I. N I. N I ମାନେ ଗୋଟିଏ ଆଖି। ଗୋଟିଏ ଆଖି। ଦ ସନ୍। The sun. ଦ ସନ୍ ମାନେ The sun ମାନେ ସୂର୍ଯ୍ୟ। ସୂର୍ଯ୍ୟ। The Moon. The moon. The Moon ମାନେ ଚନ୍ଦ୍ର। The moon ମାନେ ଚନ୍ଦ୍ର। ଦ ଆର୍ଥ। The earth. ଦ ଆର୍ଥ ମାନେ ପୃଥିବୀ। ପୃଥିବୀ। ବୁଝିପାରିଲ କେମିତି ହେଲା? ନେକ୍ସଟ ମନେ ରଖ ପିଲେ, କେଉଁଠି ଏ ବସିବ, କେଉଁଠି ଏନ୍ ବସିବ। ଏ ଓ ଏନ୍ ର ଅର୍ଥ ଗୋଟିଏ। ଏ ଓ ଏନ୍, ଏ ଯା ଏନ୍ ସେଇ, ଏ ଏନ୍ ର ଅର୍ଥ ଗୋଟିଏ। ବୁଝିପାରିଲ? ଓ କ'ଣ ଦେଇଛି? ଯେଉଁ ଶବ୍ଦ ବା ୱାର୍ଡର ମୂଳ ଅକ୍ଷର ଏ, ଇ, I, O, you ମଧ୍ୟରୁ ଯେକୌଣସି ଗୋଟିଏ ହୋଇଥାଏ, କେବଳ ସେଇ ଶବ୍ଦମାନଙ୍କର ପୂର୍ବରେ କ'ଣ ବସେ? ଏନ୍ ବ୍ୟବହାର କରାଯାଏ। ବୁଝିପାରିଲ? ଯେଉଁଠି ଏ ନହେଲେ ଇ ନହେଲେ I ନହେଲେ ଓ ନହେଲେ you ଥିବ, ତା ପୂର୍ବରୁ କ'ଣ ବସିବ? ଏନ୍। ଏନ୍, ଏ ଏନ୍। ବୁଝିପାରିଲ? ନମ୍ବର ଖ କ'ଣ ଦେଇଛି? ଯେଉଁ ଶବ୍ଦ ବା ୱାର୍ଡର ମୂଳ ଅକ୍ଷର ଏ, ଇ, I, O, you ବ୍ୟତୀତ ଅନ୍ୟ ଯେକୌଣସି ଗୋଟିଏ କନସନାଣ୍ଟ ଅକ୍ଷର ଥିଲେ, ତା ପୂର୍ବରେ ଏ ବ୍ୟବହାର ହୁଏ। କ'ଣ ବ୍ୟବହାର ହୁଏ? ଏ ବ୍ୟବହାର ହୁଏ। ଯେଉଁଠି କନସନାଣ୍ଟ ମାନେ ବ୍ୟଞ୍ଜନ ବର୍ଣ୍ଣ ଯେଉଁଠି ଥିବ, ତା ପୂର୍ବରୁ କ'ଣ ବସିବ? ଏ। ନମ୍ବର ଘ କ'ଣ ଦେଇଛି? ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁ, ବ୍ୟକ୍ତି ବା ସ୍ଥାନ ଆଦିକୁ ନିର୍ଦ୍ଦିଷ୍ଟ ଭାବେ ବୁଝାଇବା ପାଇଁ ଶବ୍ଦଟିର ପୂର୍ବରେ ଦ ବ୍ୟବହାର କରାଯାଏ। କେଉଁଠି ଦ କେଉଁଠି ବସେ? କୌଣସି ନିର୍ଦ୍ଦିଷ୍ଟ ବସ୍ତୁ, ବ୍ୟକ୍ତି ବା ସ୍ଥାନ ଆଦିକୁ ନିର୍ଦ୍ଦିଷ୍ଟ ଭାବେ ବୁଝେଇବା ପାଇଁ ଶବ୍ଦଟିର ପୂର୍ବରେ ଦ ବ୍ୟବହାର କରାଯାଏ। ବୁଝିପାରିଲ? ନମ୍ବର ଘ, ସମସ୍ତ ଖବରକାଗଜ, ସମସ୍ତ ନଦୀ, ସମସ୍ତ ଦ୍ୱୀପପୁଞ୍ଜ, ସମସ୍ତ ମହାଦେଶ, ସମସ୍ତ ମହାସାଗର, ସମସ୍ତ ସାଗର, ସମସ୍ତ ପର୍ବତମାଳା ଗୁଡ଼ିକ ଆଗରେ କ'ଣ ବସିବ? ଦି ବସିବ। ଡି ଏଚ୍ ଇ, ଦି ବସିବ। ଦି ବ୍ୟବହାର କରାଯାଏ। ବୁଝିପାରିଲ? ମନେ ରହିଲା?